ଆମେ ଏତିକି କହିବୁ ଯେ ଆପଣମାନେ ଯେଉଁ ରୋଡ଼ ସେଫ୍ଟି ରୁଲ୍ ରହିଛି ସେଗୁଡ଼ାକୁ ପାଳନ କରନ୍ତୁ, ଯଥା ଯେଉଁ ଦ୍ରୁତଗତିରେ ନ ଚଲାଇବା, ମଦ ପିଇକି ଗାଡ଼ି ନ ଚଲାଇବା, ଦୁଇ ଚକିଆରେ ତିନି ଜଣ ନ ଯିବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲରେ କଥା ନ ହେବା, ଏହିସବୁ ନିୟମ ଦିଗରେ ଗାଡ଼ି ନ ସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷାର ଯେଉଁ ରହିଛି ନିୟମାବଳୀ ସେଟାକୁ ପାଳନ କରନ୍ତୁ ଏବଂ ନିଜକୁ ଏବଂ ନିଜ ପରିବାରକୁ ଏବଂ ଅନ୍ୟମାନଙ୍କୁ ଦୁର୍ଘଟଣାରୁ ମୁକ୍ତ କରନ୍ତୁ। ସାର୍ ଆଜି ଦେଖିବେ ଅନେକ ଯୁବପିଢ଼ିଙ୍କ ମଧ୍ୟରେ ସେ ଉତ୍ସାହ ରହିଥିଲା ଆଜିର କାର୍ଯ୍ୟକ୍ରମ। ନା, ଆମର ମେନ୍ ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ଆସନ୍ତୁ, ସାଇକେଲ କରନ୍ତୁ, ସୋ ଦାଟ୍ ଗୋଟେ ଦେବେ, ଆଉ ଆମେ ଭାବୁଛୁ ସେଇଟା ସଫଳ ହୋଇଛି।